ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ଚୀନରେ ଏହି ଭାଇରସ ପ୍ରଭାବରେ 490ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ହଜାର ହଜାର ଲୋକ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। କେବଳ ଯେ ଏହା ଚୀନରେ ବ୍ୟାପିଛି ତାହା ନୁହେଁ, ବରଂ ପୁରା ବିଶ୍ୱକୁ ଏହି ଭାଇରସ ବ୍ୟାପିବା ଆରମ୍ଭ କରିଛି। ଏସବୁ ଭିତରେ କରୋନା ଭାଇରସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୋସିଆଲ ମିଡିଆରେ ସମସ୍ତ ପ୍ରକାର ସୂଚନା ଦିଆଯାଇଛି। କରୋନା ଭାଇରସ ଲକ୍ଷଣ କ'ଣ, ଏଥିରୁ ଆପଣ କିଭଳି ନିଜକୁ ଦୂରେଇ ରଖିପାରିବେ, ସେ ବାବଦରେ ମଧ୍ୟ ଅବଗତ କରିଛି। ନିଶ୍ୱାସ ନେବାରେ କଷ୍ଟ ହେବା ସହ ନାକରୁ ପାଣି ଗଡ଼ିବା, ଶୁଖିଲା କାଶ, କଫ, ଗଲା ଦରଜ ହେବା, ଜ୍ୱର ହେବା କରୋନା ଭାଇରସର ପ୍ରାଥମିକ ଲକ୍ଷଣ। ସେଭଳି କିଛି ଲୋକଙ୍କ କ୍ଷେତ୍ରରେ ନିମୋନିଆ ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲେ ତାହା ମଧ୍ୟ କରୋନା ଭାଇରସର ଲକ୍ଷଣ, ଯାହା ସ୍ୱାସ୍ଥ୍ୟ ପାଇଁ ଅତି ସାଂଘାତିକ। କରୋନା ଭାଇରସ ଖୁବ୍ ଶୀଘ୍ର ବିଭିନ୍ନ ଅଞ୍ଚଳକୁ ବ୍ୟାପିଥାଏ। ଏପରିକି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସହ ମିଳାମିଶା କଲେ ମଧ୍ୟ ଏହା ବ୍ୟାପିଥାଏ। ଏପରିକି କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା କରିବା ସମୟରେ ମଧ୍ୟ କିଛି ଡାକ୍ତର ଏହି ଭାଇରସର ଶିକାର ହୋଇଛନ୍ତି। କରୋନା ଭାଇରସ ଏଯାଏଁ କୌଣସି ପ୍ରତିଷେଧକ ବ୍ୟବସ୍ଥା ବାହାରି ନାହିଁ। କିନ୍ତୁ ବୃଦ୍ଧ ଲୋକ, ଡାଇବେଟିସ୍, ହୃଦରୋଗ କିମ୍ବା ପୂର୍ବରୁ କୌଣସି ରୋଗ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ କରୋନା ଭାଇରସ ଅଧିକ ମାତ୍ରାରେ ଗ୍ରାସ କରିଥାଏ। ତେଣୁ କରୋନା ଭାଇରସରୁ ନିଜକୁ ଦୂରେଇ ରଖିବାକୁ ହେଲେ ପାଖ ପରିବେଶକୁ ସଫାସୁତୁରା ରଖିବାର ଆବଶ୍ୟକତା ରହିଛି। କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁରେ କପଡ଼ା ଦିଅନ୍ତୁ। ଏହି କପଡ଼ାକୁ ଡଷ୍ଟବିନରେ ପକାନ୍ତୁ। ଏପରିକି ଖାଇବା ପୂର୍ବରୁ ସାବୁନରେ ହାତ ଧୁଅନ୍ତୁ। ସେଭଳି କରୋନା ଭାଇରସ ପ୍ରଭାବିତ ଅଞ୍ଚଳକୁ ଯାଉଥିଲେ ମୁହଁରେ ମାସ୍କ ପକାନ୍ତୁ। ଖାସ୍ କରି ଭିଡ଼ ଅଞ୍ଚଳରୁ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ସାଙ୍ଗମାନଙ୍କୁ ସେୟାର କରି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।